କାହାକୁ କାହାକୁ ମୌକା ମିଳିଯାଉଛି, କାହାକୁ ମିଳୁନି। କିନ୍ତୁ ଆମର ସୁନ୍ଦରଗଡ଼ କହନ୍ତୁ କି ଓଡ଼ିଶାରେ ତା ସହିତ ସାର୍ ଆପଣଙ୍କର ଯେଉଁ ଦୁଇଜଣ ଫିମେଲ ଷ୍ଟୁଡେଣ୍ଟ ମଧ୍ୟ ଥିଲେ, ଆଜମିନା କୁହନ୍ତୁ, ଜୀବନ କିଶୋରୀ କୁହନ୍ତୁ, ସେମାନେ ମଧ୍ୟ ଫିମେଲ ଟିମ୍ରେ ସିଲେକ୍ଟ ହୋଇଛନ୍ତି। ସେମାନେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି। ମୁଁ ଶୁଣିବାକୁ ଚାହିଁବି, ଆମର ପ୍ୟାନେଲକୁ ଅନୁରୋଧ କରିବି ତାଙ୍କର ରିଆକ୍ସନ ଶୁଣିବେ। ମିଲଟନ ସାର୍ ଆପଣଙ୍କ ପାଇଁ ସେମାନେ କିଛି ମେସେଜ ମଧ୍ୟ ଦେଇଛନ୍ତି। ମିଲଟନ ବିଲୁଙ୍ଗ ସାର୍ଙ୍କ ଠାରୁ ସିଏ କହୁଥିଲେ ଯେ ଯେତେବେଳେ ତୁମେ ହକି ଖେଳିବା ପାଇଁ ଚାହୁଁଥିଲ ସେତେବେଳେ ଷ୍ଟିକ୍ ନଥିଲା, ବହୁତ ପ୍ରୋବ୍ଲେମ ହଉଥିଲା, ସାର୍ ବି ହେଲ୍ପ କରିଥିଲେ, ଟ୍ରେନିଂ ଦେଇଥିଲେ। କେମିତି ଥିଲା ସାର୍ଙ୍କ ସହିତ ସେ ସମୟର ଟ୍ରେନିଂ ଟାଇମ୍ର? ହଁ ସାର୍, ଆମର ଆମର ମିଲଟନ ସାର୍ ଆମର ପ୍ରାଣ ପାନ ପୋଷ୍ଟ ସ୍ପୋର୍ଟସ ହଷ୍ଟେଲରେ ଆମକୁ ପ୍ରାକ୍ଟିସ ଦେଉଥିଲେ। ସେଇଠି ମାନେ ଆମର ଯେତେବେଳେ ଆମେ ଖେଳିବା ଷ୍ଟାର୍ଟ କରିଥିଲୁ, ଆମ ପାଖରେ ଷ୍ଟିକ୍ ନଥିଲା, ଜୋତା ନଥିଲା ଖେଳିବା ପାଇଁ। ଆମେ ଖେଳିବୁ ତ କେମିତି ଖେଳିବୁ ସେଇଆ ଭାବୁଥିଲୁ, କିନ୍ତୁ ସାର୍ ବି ଆମକୁ ବହୁତ ହେଲ୍ପ କରିଥିଲେ, ଷ୍ଟିକ୍ ବି ଦେଉଥିଲେ, ଜୋତା ବି ଆମକୁ, ଆଉ ସେ ମିଲଟନ ସାର୍ ଆମକୁ ବହୁତ ଭଲ ପ୍ରାକ୍ଟିସ କରାଉଥିଲେ। ମାନେ ସକାଳୁ ନେଇକି 7ଟାରୁ ନେଇକି 8ଟା ପର୍ଯ୍ୟନ୍ତ, ତାପରେ ଆଉ 8ଟାରୁ 8:30ରୁ ନେଇକି 10-11ଟା ପର୍ଯ୍ୟନ୍ତ ଆମକୁ ବହୁତ ଭଲ ପ୍ରାକ୍ଟିସ ଦେଇଛନ୍ତି। ଆମେ ଖୁସି ଅଛୁ କି ସେ ଆମକୁ ପ୍ରାକ୍ଟିସ ଦେଲେ, ସେଥିପାଇଁ ଆମେ ଏତେ ଦୂର ପହଞ୍ଚି ପାରିଛୁ। ଆଉ ଆମର ଫ୍ଲରେନ୍ସିଆ ମ୍ୟାଡ଼ାମ ବି ଅଛନ୍ତି, ସେ ବି ମୋତେ ପ୍ରାକ୍ଟିସ ଦେଇଥିଲେ, ଆଉ ମିଲଟନ ସାର୍ ବି, ବିହାରୀ ସାର୍ ବି, ଆଉ ପିଟର ସାର୍ ବି ମୋତେ ପ୍ରାକ୍ଟିସ ଦେଇଥିଲେ। ଇଏ ଥିଲେ ଜୀବନ କିଶୋରୀ ଟପୋ, ଯିଏ ଓଡ଼ିଶାର ଓଡ଼ିଶା ମାଟିର ଝିଅ, ଯିଏ ଓଡ଼ିଆ ପ୍ଲେୟାର ଭାବରେ ଟିମ୍ ଇଣ୍ଡିଆରେ ସିଲେକ୍ଟ ହୋଇଛନ୍ତି। ଆସନ୍ତା ମାସରେ ସାଉଥ ଆଫ୍ରିକାରେ ୱମେନ୍ସ ଜୁନିୟର ୱାର୍ଲଡ କପ୍ ମଧ୍ୟ ଖେଳାଯିବ ହକିର, ଏବଂ ଏଥିରେ ସେ ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ମିଲଟନ ସାର୍, ଆପଣ ଶୁଣିଲେ ଆପଣଙ୍କ ଷ୍ଟୁଡେଣ୍ଟ ଆପଣଙ୍କର ଠୁ ଟ୍ରେନିଂ ନେଇଛନ୍ତି, ଏବଂ ଆପଣ ଯେଉଁ ସହାୟତା କରିଛନ୍ତି ତା ପାଇଁ ଏକ ବଡ଼ ମଞ୍ଚରେ ସେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ନିହାତି ଭାବେ ଓଡ଼ିଶା ପାଇଁ ବେଶ୍ ଗର୍ବର କଥା ଏଇଟା। ନିଶ୍ଚିତ ଭାବରେ ମୋ ବ୍ୟକ୍ତିଗତ କହିଲେ ବି ମୋତେ ନିଜେ ବହୁତ ଖୁସି ଲାଗୁଛି ଯେ ପିଲା କହିପାରୁଛନ୍ତି ଯେ ସାର୍ମାନେ କିଛି କରିଛନ୍ତି ବୋଲି। ଆମେ ଆମର ସେଇଟା ହିଁ ସବୁଠୁ ବଡ଼ କ'ଣ କହିବି, ସେଇଟା ଗୋଟେ ଆମର ଅଭିଜ୍ଞତା କୁହନ୍ତୁ କି ଆମର ଯେଉଁଟା ଆମେ ପାଇବା କଥା ସେଇଟା ଆମେ ସେଇଥିରୁ ପାଉଛୁ, ସେଇଟା ହିଁ ବଡ଼ କଥା। ପିଲା ଆମକୁ ଯେ ରେସ୍ପେକ୍ଟ ଦେଲେ ଯେ ସେ ସାର୍ ଆମକୁ କିଛି କରିଥିଲେ ବୋଲି, ସେଇଟା ଆମ ପାଇଁ ସବୁଠୁ ବଡ଼।